ନମସ୍କାର। ଆପଣମାନେ ଜାଣିଥିବେ ବର୍ତ୍ତମାନ ଶୀତ ଦିନରେ ଆଜମାର ବହୁତ ପ୍ରଭାବ ଦେଖାଯାଏ। ଆଜମା କହିଲେ ଆମେ ଶ୍ୱାସନଳୀର ପ୍ରଦାହ ବା ଇନଫ୍ଲାମେସନ୍ କହି ବୁଝୁ, ଯାହା ମୁଖ୍ୟତଃ ଆଲର୍ଜିନ୍ ଲାଗି ହେଇଥାଏ। ଏହା ବହୁତ ପ୍ରକାର ଅଛି, ଯେମିତିକି ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ ଆଜମା, ଆଟୋପିକ୍ ଆଜମା ମାନେ ଆଲର୍ଜି ଜନିତ ଆଜମା, ପ୍ରେଗନାନ୍ସି ବେଳେ କିଛି ଆଜମା ହୁଏ, ଜେନେଟିକ୍ କିଛିଟା କଜ୍ ଅଛି ଆଜମା ପାଇଁ। ଆଉ ସବୁଠୁ ମୁଖ୍ୟ କାରଣ ହେଲା, ଯେହେତୁ ଏଇଟା ଆଲର୍ଜି ଜନିତ ତେଣୁ ତା'ଠୁ ଦୂରେଇ ରହିବା ହେଉଛି ସବୁଠୁ ମୁଖ୍ୟ ଚିକିତ୍ସା ବୋଲି କହିବା। ଏହାର କାରଣ ତ କହିଲେ ଏଗୁଡ଼ିକ ଲକ୍ଷଣ ମୁଖ୍ୟତଃ ଛାତି ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, କଫ ହେବା, ଖାସ ହେବା ମୁଖ୍ୟତଃ ଶୁଖିଲା କାଶ, ଏବଂ ଇନଫେକ୍ସନ୍ ହେଲା ପରେ କଫ ହେବା, ବେଳେବେଳେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇ ଚେତାଶୂନ୍ୟ ମଧ୍ୟ ହୋଇଯିବା, ଏସବୁ ଏହାର ଲକ୍ଷଣ। ଏହାକୁ ଆମେ କିଛିଟା ରକ୍ତ ପରୀକ୍ଷା ମାଧ୍ୟମରେ ଇନଫେକ୍ସନ୍ ହୋଇଛି କି ନାହିଁ ଜାଣିପାରୁ, ଏକ୍ସରେ କରୁ, ଏବଂ ସ୍ପାଇରୋମେଟ୍ରି ମାଧ୍ୟମରେ ଆମେ ଜାଣିପାରୁ ଏହାର ଡାଇଗ୍ନୋସିସ୍ କରାଯାଏ, ଏବଂ ଏକ୍ଜାମିନେସନ୍ କରି ମଧ୍ୟ ଆମେ ଦେଖୁ ହୁଇଜ୍, ଯେଉଁଟାକି ହୁଇସେଲ୍ ମାରିବା ଶବ୍ଦ ଯଦି ହିଷ୍ଟ୍ରିରେ ଅଛି, ଆମେ ଏକ୍ଜାମିନେସନ୍ କରିକି ଆମେ ଦେଖୁ ତା'ର ଯଦି ରଙ୍କାଇ ଅଛି ତାହେଲେ ଆମେ ତାକୁ ନିରୂପଣ କରିଥାଉ। ଏହାର ଚିକିତ୍ସା ପଦ୍ଧତି ଅଛି ଏବଂ ସଫଳ ଚିକିତ୍ସା ପଦ୍ଧତି ଅଛି। ଆମେ ମୁଖ୍ୟତଃ ଏଥିରେ ଲାବା କିମ୍ବା ସାବା ଗୋଟେ ବିଟା ଆଡ଼େନୋ ରିସେପ୍ଟର ବା ଆଗୋନିଷ୍ଟ ଇନହେଲର୍ ମାଧ୍ୟମରେ ଦେଇଦେଉ। ଯେତେବେଳେ ବହୁତ ବେଶୀ ଗୁରୁତ୍ୱ ହୁଏ ତାଙ୍କୁ ଆମେ ନେବୁଲାଇଜର୍ କିମ୍ବା ବେଳେବେଳେ ନନ୍ ଇନଭାସିଭ୍ ଭେଣ୍ଟିଲେଟର୍ ମାଧ୍ୟମରେ ମଧ୍ୟ ଚିକିତ୍ସା କରାଯାଏ। ଯେହେତୁ ଆଲର୍ଜି ଗୋଟେ ମୁଖ୍ୟ କାରଣ ତେଣୁ ଆଣ୍ଟି ଆଲର୍ଜିକ୍ ଏବଂ ମାଷ୍ଟ୍ରିଲ୍ ଷ୍ଟାବିଲାଇଜର୍ ମଧ୍ୟ ଏହାର ଚିକିତ୍ସା ଅନ୍ତର୍ଭୁକ୍ତ। ସବୁଠୁ ବଡ଼ ଜିନିଷ ହେଲା, ଯେତେ ଜଲ୍ଦି ଏହାକୁ ଚିକିତ୍ସାଭୁକ୍ତ କରାଯିବ ସେତେ ଆମେ ଗୁରୁତର ହେବାଠାରୁ ଏହାଠାରୁ ବଞ୍ଚି ରହିବା। ତେଣୁ ଏହାର ଯେଉଁ ପ୍ରମୁଖ କାରଣ ମୁଁ ଯେମିତି କହିଲି ଆଲର୍ଜି, ବହୁତ ଜଣଙ୍କୁ ବହୁତ ପ୍ରକାରର ଆଲର୍ଜି ଥାଏ, କାହାକୁ ଖାଦ୍ୟର ଆଲର୍ଜି, ଯେମିତିକି କାହାକୁ ଚିଙ୍ଗୁଡ଼ି, କାହାକୁ ମାଛ, କାହାକୁ ଅଣ୍ଡା, କାହାକୁ ଭେଣ୍ଡି, ଏଥିରୁ ଆଲର୍ଜି ଥାଏ, ସେଥିରୁ ଦୂରେଇ ରହିବା। ଆଉ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଉଛି ସ୍ମୋକିଂ ଏବଂ ଜଳବାୟୁର ପରିବର୍ତ୍ତନ ଏବଂ ପଲ୍ୟୁସନ୍। ତେଣୁ ଏଇ ଶୀତ ଦିନେ ଯେତେବେଳେ ହ୍ୟୁମିଡ଼ିଟି କମିଯାଏ ଏବଂ ପଲ୍ୟୁସନ୍ ମାତ୍ରା ବଢ଼ିଯାଏ ସେତେବେଳେ ଏହାର ମାତ୍ରା ବେଶୀ ଦେଖାଯାଏ। ତେଣୁ ଏହାଠାରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ପରିବେଶକୁ ସୁସ୍ଥ ରଖିବାକୁ ପଡ଼ିବ ଏବଂ ନିଜକୁ ମଧ୍ୟ ସୁସ୍ଥ ରଖିବାକୁ ପଡ଼ିବ। ନିଜକୁ ନିରୋଗ ରଖିବା ପାଇଁ ଯୋଗ ଏବଂ ଏକ୍ସରସାଇଜ୍ କରିବା, ସୁଷମ ଖାଦ୍ୟ ଖାଇବା ଏବଂ ସ୍ୱାସ୍ଥ୍ୟ ଠିକ୍ ରଖିବା, ଏବଂ ଯେଉଁ ଜିନିଷ ଗୁଡ଼ିକ ଆମର ଆଲର୍ଜି ଅଛି ଯାହାଠାରୁ ଆମେ ଦୂରେଇ ରହିବା, ଘରେ ଘର ସଫା ରଖିବା, ଘର ପରିବେଶ ସଫା ରଖିବା। ଯେଉଁମାନଙ୍କ ପ୍ରତି ଧୂଆଁଧୂଳିର ଆଲର୍ଜି ଅଛି ସେମାନେ ଶୀତ ବସ୍ତ୍ରକୁ ବାରମ୍ବାର ସଫା ରଖିବେ, ଘରେ ଯଦି କକ୍ରୋଚ୍ ଅଛନ୍ତି ତାକୁ ସଫା କରିବେ। ଏହିପରି ଆମର ଯେହେତୁ ଆଲର୍ଜି ଜନିତ ଆଜମାଟା ହେଉଛି ମୁଖ୍ୟ କାରଣ, ଏହି ଶୀତ ଦିନେ ତା'ଠାରୁ କେମିତି ଦୂରେଇ ରହିବେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି ଡାକ୍ତରଙ୍କ ପରାମର୍ଶ ନେଇ ଏହାଠାରୁ ଏହାର ବିପଦ ମୁକ୍ତ ହୋଇ ରହିବେ ତାହାର ହେଉଛି ମୁଖ୍ୟ ଚିକିତ୍ସା ପଦ୍ଧତି। ତେଣୁ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ଆଜମା ଠାରୁ ଦୂରେଇ ରୁହନ୍ତୁ। କୋଭିଡ଼ ସମୟରେ ଆଜମା ରୋଗୀମାନେ ବେଶୀ ସତର୍କତା ନେବା ଜରୁରୀ ଅଛି, କାରଣ ଆମେ ଜାଣିଛେ ଯେଉଁମାନଙ୍କୁ ଏଇଟା ଗୋଟେ ଶ୍ୱାସଜନିତ ରୋଗ, ଆଉ ଯେଉଁମାନଙ୍କର ଶ୍ୱାସ ରୋଗ ଅଛି ସେମାନେ ଅତି ଗୁରୁତର ହେବୁ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ପରିବେଶକୁ ସୁସ୍ଥ ରଖିଲେ ଆପଣ ଆଜମା ଠାରୁ ଦୂରେଇ ରହିପାରିବେ। ଧନ୍ୟବାଦ।